କିଏ ସେ? କ'ଣ ତାର ପରିଚୟ? କାହାର ଝିଅ ବ୍ୟତୀତ, କାହାର ବୋହୂ ବ୍ୟତୀତ, କାହାର ସ୍ତ୍ରୀ ତ ପୁଣି କାହାର ମା ବ୍ୟତୀତ କ'ଣ ଆଉ କିଛି ନାହିଁ ତାର ଅସ୍ତିତ୍ୱ? କ'ଣ ଏତିକି ଯଥେଷ୍ଟ ନୁହେଁ କି ସେ ଗୋଟେ ନାରୀ? ନା ନା, ନାରୀ କାହିଁକି, ସେ ତ ଗୋଟେ ଅଭିନେତ୍ରୀ, ଯାହାକୁ କେବଳ ଅଭିନୟ କରିବାକୁ ପଡ଼ିଥାଏ ସବୁବେଳେ ରଙ୍ଗ ବଦଳେଇକି। କେତେବେଳେ ସୁନା ଝିଅଟିଏ ହେଇ ବାପା ମାଆଙ୍କର ସବୁ ନିଷ୍ପତ୍ତିରେ ହଁ ଭରିବାକୁ ପଡ଼ିଥାଏ ତ କେତେବେଳେ ନିଜର ଆଶା ଆକାଂକ୍ଷାକୁ ତଣ୍ଟି ଚିପି ମର୍ଯ୍ୟାଦା ଆଉ ପରମ୍ପରାର ଲମ୍ବା ଓଢ଼ଣ ତଳେ ମୁରୁକି ହସିବାକୁ ପଡ଼ିଥାଏ। କେତେବେଳେ ଦୁଃଖର କଳା ଦାଗ ଗୁଡ଼ିକୁ ଫାଉଣ୍ଡେସନରେ ଲୁଚେଇ ସ୍ୱାମୀ ପାଇଁ ସଜେଇ ହେବାକୁ ପଡ଼ିଥାଏ ତ କେତେବେଳେ ନିଜ ଭିତରରେ ଥିବା ପିଲାଟାକୁ ତଣ୍ଟି ଚିପି ଲୁହରେ ବୁଡ଼େଇ ନିଜର ଛୁଆଟାକୁ କୂଳରେ ଲଗେଇବାକୁ ପଡ଼ିଥାଏ। ପ୍ରକୃତରେ ନାରୀର ଅଭିନୟ କେବେ ସରିନଥାଏ। ପ୍ରତି ମୁହୂର୍ତ୍ତରେ ନାରୀକୁ ଅଭିନୟ କରିବାକୁ ପଡ଼ିଥାଏ। ଧନ୍ୟ ତୁ ନାରୀ, ଧନ୍ୟ ତୋ ଅଭିନୟ।